ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ସମାଜର ଗୋଟେ ଏମିତି ଅଦ୍ଭୁତ ଜିନିଷର ବିଷୟରେ କଥା ହେବା, ଯାହାର କେବେ ପରିସମାପ୍ତି ନାହିଁ। ଯେତେ ଚେଷ୍ଟା କଲେ ବି ଆମେ ତାକୁ ପୂରଣ କରିପାରିବା ନାହିଁ। କିନ୍ତୁ ଜଣେ ପୁଅ ଜିଦି ଧରିକି ବସିଛି ଯେ ମୁଁ ମା ଋଣ ଶୁଝିଦେବି। ଏମିତି ତା ମୁଣ୍ଡରେ ପଶିଛି ଯେ ମୁଁ ମା ଋଣ ଶୁଝିଦେବି। ଆସିକି ପଚାରୁଛି ଯେ ମା, ଆଉ ତୋ ଋଣ ଶୁଝିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ପୁଅ ଏବେ ଅଳ୍ପ କିଛି ଦିନ ହେବ, 2 ବର୍ଷ ଭିତରେ ଗୋଟେ ଭଲ ଚାକିରି କରିଛି ଆଉ ଘର ଫର ବି ତିଆରି କରିଛି, ଗାଡ଼ି ଫାଡ଼ି, ବଙ୍ଗଳା, ସୁନା ଗହଣା କିଛି କରିଛି ଆଉ ଆଖପାଖ ଏରିଆରେ ବି ତାର ବହୁତ ପ୍ରଶଂସା ଅଛି। ଆଉ ସେଇ ଅନୁସାରେ ତା ମୁଣ୍ଡରେ ପଶିଯାଇଛି, ମୁଁ ମା ଋଣ ଶୁଝିଦେବି। ଆଉ ସେଇଠୁ ମାକୁ କହୁଛି ଆସିକି, ମା, ତୋ ଋଣ ଶୁଝିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? କେତେ ଟଙ୍କା ଦେବାକୁ ପଡ଼ିବ? ସୁନା ଗହଣା କେତେ ଦେବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ, ତୁ ମୋତେ କହ। ସେଇଠୁ ମା କହୁଛି, ପୁଅ ଦେଖ, ସେ ଋଣ ମୋର ଶୁଝିବା କିଛି ଆବଶ୍ୟକ ନାହିଁ। ମୁଁ ଯେମିତି ଅଛି ଠିକ ଅଛି। ତୁ ତୋର ଭଲରେ ରହ, ଖୁସିରେ ରହ, ଆହୁରି ପଇସା ରୋଜଗାର କର, ଆହୁରି ଭଲରେ ରହ। ନା ନା ମା, ମୁଁ ଚାହୁଁଛି ଯେ ତୋ ଋଣ ଶୁଝିବା ପାଇଁ। ସେଇଠୁ ମା କହିଲା, ଦେଖ ବାପ, ତୁ ଜିଦି ଧରନା, ମୋର କିଛି ଋଣ ଶୁଝିବା ଦରକାର ନାହିଁ। ମୁଁ ଯେମିତି ଅଛି ସେମିତି ଭଲରେ ଅଛି। ସେଇଠୁ ପୁଅ କହୁଛି, ନା ମା, ମୁଁ ଆଜି ତ ଋଣ ଶୁଝିକି ରହିବି। ତୋର କ'ଣ ଦରକାର ତୁ କହ। ସେଇଠୁ ଯେତେବେଳେ ଅତି ବାଧ୍ୟ କରିଛି ମା, ସେଇଠୁ କହିଛି, ଦେଖ ପୁଅ, ଗୋଟେ କାମ କର ଯେ ଯଦି ତୁ ଅତି ବାଧ୍ୟ କରୁଛୁ ଯେ ମୋ ଋଣ ଶୁଝିବୁ ବୋଲି, ତାହେଲେ ଗୋଟେ କାମ କର, ଆଜି ଗୋଟେ ରାତି ମୋ ପାଖରେ ଶୋଇଯା। ବାସ୍, ସେତିକି ମୋର କାମ କରିଦେ ଆଉ ମୁଁ ଜାଣିଯିବି ଯେ ମୋ ଋଣ ଶୁଝିଗଲା ବୋଲି। ସେଇଠୁ ପୁଅ କହିଲା, ବାସ୍ ସେତିକି କଥା? ମତେ ବହୁତ ଆଗରୁ କହିଥିଲେ ବି ହେଇଥାନ୍ତା। ହଉ, ଠିକ ଅଛି, ଆଜି ରାତିରେ ମୁଁ ତୋ ପାଖରେ ଶୋଇଯିବି ଆଉ ମୋ ଋଣ ଶୁଝିଯିବ। ହଉ, ଠିକ ଅଛି। ମା କହିଲେ, ହଉ, ଗୋଟେ କାମ କର ଯେ ତୁ ରାତିରେ ଖାଇସାରିକି ମା ଆଉ ପୁଅ ଦି ଜଣଙ୍କର ବିଛଣା ଲଗା ହେଲା। ଲଗାହେଲା ପରେ ମା ପୁଅ ଆସିକି ଦି ଜଣ ଶୋଇଗଲେ। ଶୋଇଲା ପରେ ଗୋଟେ ଶୋଇବାର ଅଧଘଣ୍ଟେ 40 ମିନିଟ୍ ପରେ ସେଇଠୁ ମା ଡାକିଲା, ପୁଅ, ଆଉ ମତେ ଶୋଷ ହେଲାଣି, ପାଣି ଗ୍ଲାସ ଦେଲୁ। ସେଇଠୁ ପୁଅ କହିଲା, ହଉ ମା। ଟିକେ ନିଦରେ ଥିଲା। ହଉ ମା, ମୁଁ ପାଣି ଗ୍ଲାସ ଆଣିକି ଦଉଛି। ସେଇଠୁ ପାଣି ଗ୍ଲାସ ଆଣିକି ମାକୁ ବହୁତ ଖୁସିରେ ଦେଲା। ମା ସେଇଠୁ ପାଣି ଗ୍ଲାସ ପିଇଲେ। ଅଧା ପାଣି ପିଇକି ଅଧା ପାଣି ତା ବିଛଣାରେ ପକେଇଦେଲେ। ସେଇଠୁ ପୁଅ ଦେଖିଲା, କହିଲା, ମା, ଇଏ କ'ଣ କଲ? ନା, ହାତରୁ ଖସି ପଡ଼ିଲା ଆଉ ଗ୍ଲାସଟା, ଆଉ ତୁ ମୋ ବିଛଣାରେ ପାଣିଟା ପକେଇଦେଲୁ। ଆଉ ନା ନା, ସେ ଶୁଖିଯିବ, କିଛି ଅସୁବିଧା ନାହିଁ, ତୁ ଶୋଇପଡ଼। ସେଇଠୁ ମା ତାର ଶୋଇଗଲା। ପୁଅ ବି ଗ୍ଲାସ ରଖିଦେଇକି ଶୋଇଗଲା। ଠିକ ପୁଣି ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଯାଇଛି, ୟାକୁ ନିଦ ଲାଗିଛି। ସେଇଠୁ ପୁଣି ଡାକିଲେ ମା, କହିଲା, ଆଉ ପୁଅ, ଆଉ ଶୋଷ ହେଲାଣି, ଗୋଟେ ଗ୍ଲାସ ପାଣି ଦେଲୁ। କହିଲା, ଏବେ ପା ପାଣି ଦେଇଥିଲି ମା। ନା, ଆଉ ଟିକେ ଶୋଷ ହଉଛି, ଆଉ ତୁ ଆଉ ଗ୍ଲାସ ପାଣି ନେଇକି ଆ। ହଉ ହଉ, ଯାଉଛି, ଆଉ ଗ୍ଲାସ ପାଣି ନେଇକି ଆଉଛି। ସେଇଠୁ ଆଉ ଗ୍ଲାସ ପାଣି ଆଣିକି ମାକୁ ଦେଲେ। ସେଇଠୁ ଆଉ ଗ୍ଲାସ ପାଣି ଦେଲା ପରେ ମା ସେମିତି ଅଧା ପିଇକି ସେଇଠି ଅଧା ତା ବିଛଣାରେ ପକେଇଦେଲେ। ଟିକେ ରାଗିଲେ, ଇଏ କ'ଣ କରୁଛୁ ମା? ମୋ ବିଛଣାଟାର ପାଣି ପକେଇ ଦଉଛି, ମୁଁ ଶୋଇବି କେମିତି? ନା ନା, ଏ ହାତରୁ ଖସିଗଲା, ଆଉ ଆଉ ସେ ଗରମ ଦିନ ଅଛି, ଏବେ ଶୁଖିଯିବ, କିଛି ବ୍ୟସ୍ତ ହନା, ଆଉ ତୁ ପୋଛି ଦଉଛି ମୁଁ, ତୁ ଶୋଇପଡ଼। ସେଇଠୁ ତାପରେ ପୁଣି ଶୋଇପଡ଼ିଲେ। ତାପରେ ରାତି ପ୍ରାୟ ମାନେ 3ଟା 4ଟା ହେଇଗଲାଣି। ସେଇ ସମୟରେ ସେ ଡାକୁଛି ମା ପୁଣି ଯେ ପୁଅ, ପୁଅ। ୟାକୁ ଟିକେ ନିଦ ଲାଗିଯାଇଛି ଅଧିକା। ଆଉ ଦୁଇଥର ଡାକିଲା ପରେ ସେଇଠୁ ଜବାବ ଦେଲା, କ'ଣ? ନା, ମତେ ଶୋଷ ହଉଛି, ଆଉ ପାଣି ଗ୍ଲାସ ଆଣିଥିଲୁ। ତତେ ଖାଲି ସବୁବେଳେ ଶୋଷ ହଉଛି ନା? କେତେ ପାଣି ପିଉଛୁ କି? ପାଣି ତ ଆଣିକି ଦଉଛି, ତୁ ମୋରି ବିଛଣାରେ ଢାଳି ଦଉଛୁ। ତୁ ଜାଣି ଶୁଣି ମତେ ବାହାନା କରିକି ଏ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛୁ, ଯେମିତି ମୋ ଋଣ ଶୁଝି ପାରିବିନି। ହଁ, କେତେ ପ୍ରକାର ତତେ କଲେ ହବ? ଏମିତି କରିକି ବହୁତ ପୁଅ ଶୁଣେଇ ଦେଇଗଲା ମାକୁ, ବହୁତ କିଛି ଶୁଣେଇ ଦେଇଗଲା, ଯାହା ଇଚ୍ଛା ତା କରିଦେଇଗଲା। ତମେ ଗାଉଁଲି ଲୋକ, ତମେ ସେଇଥିପାଇଁ ତମେ ଏମିତି ହଉଛ। ତୁ ଜାଣି ଶୁଣିକି ମତେ ଏମିତି ଅସୁବିଧାରେ ପକଉଛୁ। ତୁ ଜାଣି ଶୁଣିକି ଏମିତି କରି ପାଣି ଢାଳୁଛୁ, ଯେମିତି ମତେ ଋଣ ଶୁଝି ପାରିବିନି। ଏମିତି ବହୁତ ଶୁଣାଇ ଦେଇଗଲା ପରେ ମା ଶାନ୍ତ ହେଇକି ଶୁଣୁଥାନ୍ତି। ଯେତେବେଳେ କହି କହିକି ପୁଅ ଶାନ୍ତ ହେଇଗଲା, ସେଇଠୁ ମା ଧୀର ସ୍ୱରରେ କହିଲା, କହିଲା, ଦେଖ ପୁଅ, ତତେ ତ ମାତ୍ର ତିନି ଥର ମୁଁ ପାଣି ମାଗିଛି, ଦୁଇଥର ତ ବିଛଣା ଓଦା କରିଛି। ତୁ ତ ବଡ ହେଇସାରିଲୁଣି, କିନ୍ତୁ ତୁ ଜାଣିଛୁ ଯେ କେତେ ବର୍ଷ ବର୍ଷ ଏ ବିଛଣା ତୋ ପରିସ୍ରା ଝାଡ଼ାରେ ଗନ୍ଧ କରୁଛୁ ଆଉ ଓଦା କରୁଛୁ, କେତେ ନଷ୍ଟ କରୁଛୁ। କିନ୍ତୁ ତତେ ଶୁଖିଲାର ଶୋଇକି ମୁଁ କେତେ ରାତି ରାତି ଓଦାରେ ଶୋଇଛି, ତାର କିଛି ହିସାବ ଅଛି? ଯେତେବେଳେ ତୋ ଦେହ ଖରାପ ହେଇଥାଏ, ରାତି ସାରା କାନ୍ଦୁଥାଉ, ତତେ ମୁଁ କାନ୍ଧରେ ପକେଇକି ନିଜେ ନ ଶୋଇକି କେତେ ରାତି ଘର ଦ୍ୱାର ମୋର ବଙ୍ଗଳା ବାଡ଼ି ଘର ଦେଇକି ବୁଲେଇକି ତୋତେ ଶୁଏ, କେତେ ଦିଅ ଦେବତାଙ୍କୁ ତୋତେ ମାନସି କରିଛି ତୋ ଦେହ ଭଲ ହବା ପାଇଁ, ସେ ବିଷୟରେ କେବେ ଚିନ୍ତା କରିଛୁ? ଆଜି ତୋତେ 2 ଥର ଯେତେବେଳେ କହିଦେଲି ପାଣି ଆଣିକି ଦେବା ପାଇଁ, 3 ଥର ପରେ ତୋର ସବୁ କିଛି ହେଇଗଲା। ତୋ ପାଇଁ ମୁଁ କେତେ ତ୍ୟାଗ ଦେଇଛି। ମୁଁ ନୁହେଁ, ଦୁନିଆର ସବୁ ମା ଏମିତି କରୁଛନ୍ତି। ତୁ ଆଜି ଆସିଛୁ ମା ଋଣ ସୁଝିବାକୁ? ଏତିକି କହିଲା ପରେ ସେ ପିଲାଟାର ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ସେଠୁ ଗୋଡ଼ ଧରି କହିଲା, "ମା, ମୋର ଭୁଲ ହେଇଛି ମା, ମତେ କ୍ଷମା କରିଦେ ମା।" ସେଠୁ ମା କହିଲେ, "ତତେ ମୁଁ ଖରାପ ହିଁ ଭାବିଛି କେବେ ବି? ତୁ ତ ନିଜେ କହିଲୁ ମୁଁ ଋଣ ସୁଝିବି। ମୁଁ ତାକୁ ଉପସ୍ଥାପନା କଲି ଯେ ତୋ ପାଇଁ ମୁଁ ଏତିକି ତ୍ୟାଗ ଦେଇଛି ବୋଲି ତୁ କଣ ଜାଣିନୁ? ତୁ ଆଜିକି ବାପା ହବୁ ବସିଲୁଣି, ତୁ କାଲି ବାହା ହବୁ, ତୋର ପିଲାଟି ହବ।" ସେଥିପାଇଁ ବନ୍ଧୁ, ସମସ୍ତଙ୍କୁ କହିବାର ମୋର ଅନୁରୋଧ, ଇଏ ତ ମୂର୍ଖ ଜାଣିନଥିଲା, କହୁଥିଲା ଯେ ମା ଋଣ ସୁଝିବ ବୋଲି। ଦୁନିଆରେ ତ କେହି ନାହାନ୍ତି ମା ଋଣ ସୁଝିବା ପାଇଁ। କିନ୍ତୁ ଆଉ ଗୋଟେ ଜିନିଷ କିଛି କିଛି ଘରେ ଦେଖା ଦଉଛି ଯେ ବୋହୂଟେ ଘରେ ଆସିଲା ପରେ ଶାଶୁ ବୋହୂଙ୍କ ଭିତରେ ଟିକେ ଛୋଟ ଛୋଟ, କିଛି ଘରେ ରହୁଛି, ଛୋଟ ଛୋଟ ନୋକଝୋକ ଲାଗୁଛି। ଆଉ ସେ କଥା ପୁଅ ପାଖକୁ ଯାଉଛି। ପୁଅ ପାଖକୁ ତା ସ୍ତ୍ରୀ ଯାଇକି କହୁଛି। କହିଲା ପରେ ସେ ତା ବୋହୂକୁ କିଛି କହୁଛି। ମା ଗାଁ ଲୋକ, ପିଲାମାନେ ପାଠ ସାଠ ପଢିକି ଶିକ୍ଷିତ ହୋଇଛନ୍ତି, ବଡ ବଡ ଚାକିରି କରିଛନ୍ତି, ସହରରେ ରହୁଛନ୍ତି, ବେଳେ ବେଳେ ଗାଁକୁ ଆସୁଛନ୍ତି। ଆଉ ସେ ଅନୁସାରେ ପୁଅ ବେଳେ ବେଳେ ଡାକିକି ତା ମାକୁ ତା ସ୍ତ୍ରୀ ସାମ୍ନାରେ ତା ଭୁଲ ଟିକେ ଜଣେଇ ଦେଉଛି। କିନ୍ତୁ ମୁଁ ସେଇ ପୁଅକୁ କହିବାକୁ ଚାହେଁ ଯେ ଆପଣ କଣ ମାର ନ୍ୟାୟ କରିପାରିବେ? ଯଦି ବି ମାର ଛୋଟ ମୋଟ ଭୁଲ ଥାଏ, ଆପଣ କଣ ନିଜେ ଡାକିକି ମାର ନ୍ୟାୟ କରିପାରିବେ? ସେ ଯୋଗ୍ୟତା କୋଉ ପୁଅ ପାଖରେ ଅଛି? ସେଥିପାଇଁ ବନ୍ଧୁ, ଆପଣ ସ୍ତ୍ରୀକି ବି ବୁଝାନ୍ତୁ, ଆପଣ ମାକୁ ବି ବୁଝାନ୍ତୁ, ନିଜେ ବି ବୁଝାନ୍ତୁ। ନିଜ ଶିକ୍ଷା ଆଉ ମର୍ଯ୍ୟାଦା, ନିଜ ବୁଦ୍ଧି ବିବେକର ପରିଚୟ ଦିଅନ୍ତୁ। ଆଉ ମା ମହାନ, माँ ही मंदिर, माँ ही पूजा, माँ से बढ़कर कोई ना दूजा, ଏକଥା ବି ମନେ ରଖନ୍ତୁ। ଆଉ ଆପଣ ସ୍ତ୍ରୀ ବି ଆପଣଙ୍କର, ତାକୁ ବି ସମ୍ମାନ ମର୍ଯ୍ୟାଦା ମିଳିବା ଦରକାର, କିନ୍ତୁ ମାର ମର୍ଯ୍ୟାଦା ନଷ୍ଟ କରିକି ନୁହେଁ। ବନ୍ଧୁ, ଆଶା କରେ ମୋର ଏ ଭିଡ଼ିଓଟିକୁ ଶୁଣିଲା ପରେ ଯାହା ଘରେ ଏ ପ୍ରକାର କିଛି ଜିନିଷ ହଉଛି, ନିଜେ ନିଜେ ଲକ୍ଷ୍ୟ କରନ୍ତୁ ଆଉ ତାକୁ ପରିବର୍ତ୍ତନ କରନ୍ତୁ। କାହାକୁ ଆକ୍ଷେପ କରିବା ମୋର ବିଲକୁଲ ଉଦ୍ଦେଶ୍ୟ ନୁହେଁ। ସମାଜରେ ଗୋଟେ ପରିବର୍ତ୍ତନଶୀଳ ଆଣିବା, ପରିବର୍ତ୍ତନ ରାସ୍ତା ଆଣିବା ମୋର ଉଦ୍ଦେଶ୍ୟ ରହୁଛି। ଆଗାମୀ ଭିଡ଼ିଓରେ